ফ্রেন্ড ওয়েলকাম ব্যাক টু মাই চ্যানেল। তো সকাল সকাল ধরে মা আখি পিটু নাই, মাইতে সকাল কেবে উঠেনি, তে লেটে উঠে আজ বহু জলদি উঠছি। কম ভাই আজ হচ্ছে মামার বর্থডে, তো মামার বর্থডে পাই প্রিপারেশন করবার আছে। আখি খুলু নাই, আমি কালি রাত্রে 3টা 30 বেলে শুয়েছি, অলরেডি কি 3টা বেলে উঠি নিনি, 5টা পাখ 2-3 ঘন্টা কাটে শুয়েছি। উঠিবা পাই পড়ব, বহুত কাম আজ আছে। তো মামাকু তো উইশ তো করে সারিনি, ପୁଣି ଏଗେନ୍ କରିଦେଉଛି ହ୍ୟାପି ବର୍ଥଡେ ମୋ ମାମା। ତ ସେ ଶୋଇଛି, ମୁଁ ଯିବି ଗାଧୋଇବି ଆଉ ରୋଷେଇ ଆରମ୍ଭ କରିଦେବି, କାହିଁକିନା ଆଜି ଘରେ ପୂଜା ଅଛି। କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ, ଚାଲନ୍ତୁ। ଆଗେ ମୁଁ କିଛି କାମ ସାରି ସାରିଲିନି, ଏବେ ଯିବି ଗାଧୋଇବି ଆଉ ଆପଣମାନେ ବି ପ୍ରେୟାର କରନ୍ତୁ ମାମାର ଦେହ ଭଲ ରହୁ, ତା'ର ଏ ବର୍ଷଟି ପୁରା ଖୁସିରେ ଯାଉ ତା'ର ପାଇଁ। ତ ଚାଲନ୍ତୁ ଆଣିବା, କାଲି ପୁଣି ମାମାକୁ ଟିକିଏ ବାନ୍ତି ହେଇଥିଲା, ଆଜି କେହି ଜାଣି କ'ଣ ହେବ, ଭଗବାନଙ୍କୁ ଡାକୁଛି ଆଜି ଯେମିତି କିଛି ନ ହଉ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଏବେ ଯିବି ଗାଧେଇବା ପାଇଁ, ମୋତେ ଲାଗୁଛି ନିଦ, କିନ୍ତୁ ମୁଁ ନିଦକୁ ଭାଙ୍ଗି ଦେବାକୁ ପଡ଼ିବ କାହିଁକି ନା ଆଜି ଏତେ କାମ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ମାମା ବର୍ଥଡେରେ ସେ ସବୁ ଦେଖିବି। ଆରମ୍ଭ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଯାଇକି ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା, ତା ଆଗରୁ ବାହାର ନଜାରାଟା ଟିକେ ଦେଖିନେବା। ଝିଅ ବାହାରି ନାହାନ୍ତି, ଆଜି ମୁଁ ଏତେ ଜଲ୍ଦି ଉଠୁଛି, ମୋତେ ଗର୍ବ ଲାଗୁଛି। ତ ଚାଲନ୍ତୁ ରେଡ଼ି ହେଇକି ଆସିଗଲି, ଏବେ ସମସ୍ତଙ୍କ ପାଇଁ ଟିଫିନ୍ ବନେଇବା, ତାପରେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ, ଟିଫିନ୍ରେ ଆଜି କିଛି ନାହିଁ, ଅଟା ଗୋଳେଇକି ରଖିନେଇଥିବେ, ତାକୁ ଟିକେ ରୁଟି ବନେଇ ନେବା, କାହିଁକିନା ଆଜି ପୂଜା ହେବ, କେହି ଉଷୁନା ଖାଇବେନି, ମୁଢ଼ି ଫୁଡ଼ା କେହି ଖାଇବେନି। ଚାଲନ୍ତୁ ବନେଇ ନେବା। ରୋଷେଇ ସାରିଲି, ଏଠି ଦେଖନ୍ତୁ କେତେ ବଡ଼ ଜାଗାରେ ଗୁଳା ହେଉଛି ଅଟା, ଏଠି ଚାଲିଛି ଅଟା ଦଳା, ଆଉ ଏଇଟା 4.5 କେଜି ପାଖାପାଖି ହେବ। ତ ଅଟା ଦଳିବା, ଆଜି ଆମ ଘରକୁ ବି ଗୋଟେ ବଡ଼ ନୂଆ ଲୋକଟେ ଆସିଛନ୍ତି, ସେଇଟା ଦେଖିବା ଆଗକୁ କିଏ ଆସୁଛନ୍ତି ଆଉ ରାତିରେ କିଏ କିଏ ଆସୁଛି ସେଇଟା ଦେଖିବା। ଦିନ ସାରାର କ'ଣ କ'ଣ ଚାଲୁଛି, କାମ କ'ଣ କ'ଣ ହବ, ସବୁ ସେୟାର ହବ ଆପଣଙ୍କ ସାଥିରେ। ଆଉ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ। ଚାଲନ୍ତୁ ଅଟାଟା ଗୋଳେଇ ନେବା, ତାପରେ କଥା ହେବା। ରୋଷେଇ ଅଲରେଡି ସରିଗଲାନି, କାହିଁକିନା ରୋଷେଇ କ'ଣ ଦେଖିବି, ଭାତରେ ଅରୁଆ ଭାତ ହେଇଛି, ଡାଲମା ହେଇଛି, ପୋଟଳ ତରକାରୀ, ଶାଗ, ଖଟା, ଏତିକି ହେଇଛି, ସବୁ ବିନା ପିଆଜ ରସୁଣର। ତ ସରିଲାନି ସରିଲାନି ଆମ ରୋଷେଇ, ଏବେ ଚାଲିଛି ଅଟା ଗୁଳା, ତାପରେ ପରିବା କଟା, ବହୁତ କାମ ଅଛି। ତ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ହେଇଗଲା ଗୋଟେ ଡ୍ରେସ୍, ଏବେ ତାର ପିନ୍ଧା ସରିଲା, ପୁଣି ଥରେ ଆଉ ଗୋଟେ ଡ୍ରେସ୍ ପିନ୍ଧା ହବ, ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧା ହବ। ସୁନ୍ଦରୀ ମାମା, ସୁନ୍ଦରୀ ମାମା, ସୁନ୍ଦରୀ ମାମା, ପରିବା କଟାକୁଟି ଏଇଠି ବସିଗଲାନି, ରୋଷିଆ ରୋଷେଇ ଏଠି ପରିବା ସବୁ ଚାଲିଛି କଟାକୁଟି। ଥଣ୍ଡା ଲାଗୁଛି କି ନାହିଁ, ଥଣ୍ଡା ଲାଗୁଛି କି ନାହିଁ? ତ ଏଠି ସେ ଆସିଗଲେନି ବ୍ରାହ୍ମଣ ପୂଜା କରିବା ପାଇଁ ମଉସା, ତ ସେଠି ସିଏ ସତ୍ୟନାରାୟଣ ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି, ଶାଶୁମା ତାଙ୍କୁ ରେଡ଼ି କରିକି ଦେଉଛନ୍ତି। ଆଜି ପୂଜାରେ ମୁଁ ବସିବିନି କି ସାର୍ ବି ବସିବିନି, ଆଜି ଶ୍ୱଶୁର ବସିବେ। ତ ଚାଲନ୍ତୁ, ପୂଜା ତ ଚାଲିଛି, ଆମେ ତଳକୁ ଯିବା। ଯାଉଛି ମାମୀ, କେତେଟା ସିଟି ମାଲରେ ॐ नमः सूर्याय भास्कराय सबन्ध पुष्पं नमः धूपार्थ पुष्पं नमः धूपदीपार्थ माल्यार्थ माल्यपति पुष्पं सदा नमः धूपदीपार्थ माल्यार्थ माल्यपति पुष्पं सदा नमः।
ପୂଜାରେ ମୁଁ ବସିଥାନ୍ତି, କିନ୍ତୁ ମୋର ବହୁତ କାମ ଥିଲା, ସେପଟେ ମୁଁ ରୋଷେଇ କରୁଥିଲି, ତ ସେଥିପାଇଁ ଶ୍ୱଶୁରଙ୍କୁ ବସିବା ପାଇଁ କହିଲି, ସାର୍ ବି ନଥିଲେ। ଡାକିଲି ସମସ୍ତଙ୍କୁ ମାନେ ପୁଷ୍ପାଞ୍ଜଳି ଦେବା ପାଇଁ, ଆମେ ଆସିଲୁ ସାର୍ ମୁଁ ପୁଷ୍ପାଞ୍ଜଳି ଦେବା ପାଇଁ। ସାର୍ ବି କାମରେ ପଳେଇ ଆସିଥିଲେ, ମୁଁ ବି ତଳେ କାମରେ ଥିଲି। ସେଠି ଆମେ ଚାଲନ୍ତୁ ପୁଷ୍ପାଞ୍ଜଳି ଦେଇନେବା। ଆଉ ସେପଟେ ମୁଁ ସବୁ ଜିନିଷ କାଟାକୁଟି ସରିଲାଣି, ତ ଏଠି ଆମେ ପୁଷ୍ପାଞ୍ଜଳି ଦେଉଛେ। ଆଉ ଶ୍ୱଶୁର ବସିଛନ୍ତି ପୂଜାରେ, ବ୍ରାହ୍ମଣଙ୍କୁ ପଚାରିଲେ ଯେ ବାପା ମା ନ ବସିଲେ ବି ହେଇପାରିବ କି, ତ ସେ ଯେମିତି କହିଲେ ମୁଁ ଭାବିଲି ଶ୍ୱଶୁର ହିଁ ବସିଯିବା ଭଲ, କାହିଁକି ତଳେ ବହୁତ କାମ ଥିଲା। ମୁଁ ନିଜେ ସବୁ ରୋଷେଇ କରିଛି, 50-60 ମାନେ 50-60 ଲୋକର ରୋଷେଇ, ତ ମୁଁ ଭାବିଲି ମୁଁ ବସିଗଲି, ସେପଟେ ସବୁ କାମ ରହିଯିବ, ତ ସେଥିପାଇଁ ମୁଁ ବସିଲିନି। ଆଉ ଶ୍ୱଶୁରଙ୍କୁ ବସେଇଦେଲି, ଶାଶୁମା ବସିଥାନ୍ତି କିନ୍ତୁ କହିଲି ଜଣେ ହିଁ ବସିଲେ ହେବ, ତ ସାର୍ ବି ନଥିଲେ ମୁଁ ବି ନଥିଲି, ତ ଶ୍ୱଶୁରଙ୍କୁ ସେଥିପାଇଁ ବସେଇଦେଲି। ମୁଁ ନଥିଲି କ'ଣ, ମୁଁ କାମରେ ବହୁତ ଥିଲି, ଆଜି ଏତେ କାମ ଥିଲା ଯେ ମୁଁ ଏଠି ଯଦି ବସିଯାଆନ୍ତି ଘଣ୍ଟେ 2 ଘଣ୍ଟା ଏପଟେ ରହିଯାଆନ୍ତା, ଆଉ ସେପଟେ ରୋଷେଇ ହେଇପାରିନଥାନ୍ତା, ତ ସେଥିପାଇଁ ଶ୍ୱଶୁରଙ୍କୁ ବସେଇଦେଲି। ଆଉ ଚାଲନ୍ତୁ, ଆମେ ତ ପୁଷ୍ପାଞ୍ଜଳି ଦିଆ ସରିଲାନି ଏବେ। ସବୁ କାମ ସରିଲା ପରେ ଏଠି ମୁଁ ସବୁ ଖିଆପିଆ ସରିଲା ପରେ ଏଠି ତରକାରୀ ବସେଇ ଦେଇଛି, ମିକ୍ସ ତରକାରୀ, ମଟର ଆଳୁ ତରକାରୀ। ତ ଚାଲନ୍ତୁ ରୋଷେଇ କରିନେବା। ଆଉ ରୋଷେଇ କ'ଣ କରିବା, ଆମେ ଭାବିଥିଲେ ବର୍ଷା ହେବନି, କିନ୍ତୁ ଦେଖନ୍ତୁ ବର୍ଷା ଆରମ୍ଭ ହେଇଯାଇଛି, ଆଉ ଗଲା ଆମର ପ୍ଲାନ୍ ସବୁ ଫ୍ଲପ୍ ହେଇଗଲା। ଆଜ୍ଞା, ମୁଁ ରୋଷେଇ କରିବା ପାଇଁ ବସିଯାଇଛି, ଆଉ କେତେ ବଡ଼ ଗ୍ୟାସ୍ ଦେଖନ୍ତୁ। ତ ଚାଲନ୍ତୁ ଆମେ ରୋଷେଇ କରିବା। ଆମେ ଭାବିଥିଲେ ବାହାରେ ଡେକୋରେଟ୍ କରିକି ସେଠି ମାନେ କରିବା ପାର୍ଟିଟା, କିନ୍ତୁ ବର୍ଷା ଆମର ସବୁ ପ୍ଲାନ୍କୁ ଫ୍ଲପ୍ କରିଦେଲା, ଆଉ ଏବେ ଘର ଭିତରେ ହିଁ ସବୁ ହେବ, କେହି ଜାଣି କେମିତି ହେବ ଏତେ ଲୋକକୁ। ତ ଚାଲନ୍ତୁ ଆଗେ ତ ଆମେ ରୋଷେଇ କରିନେବା, ତା'ପରେ ଭାବିବା କ'ଣ କରିବା। ଯଦି ବର୍ଷା ଛାଡ଼ିଲା ବାହାରେ ହେବ, ଯଦି ବର୍ଷା ନ ଛାଡ଼ିଲା ତ ଘର ଭିତରେ ଡେକୋରେସନ୍ ହେବ। ତ ଚାଲନ୍ତୁ ମସଲା କଷି ନେବା। ଆଉ ଏଠି ବିନା ପିଆଜ ରସୁଣର ସବୁ ରୋଷେଇ ହେଉଛି, ଏଇଠି ମିକ୍ସ ତରକାରୀ ମୁଁ ବନାଉଛି, ମଟର ଆଳୁ ତରକାରୀ ବନି ସାରିଲିଣି, ଆଉ ମାମା ଶୋଇଥାଏ, ଆଉ ମୁଁ ଏପଟେ ଖାଇ ଖିଆପିଆ ସରିଲା ପରେ ଆମେ ଆରମ୍ଭ କରିଦେଇଥାଏ ରୋଷେଇ, ସେପଟେ ବି କ୍ଷୀରି ହେଇସାରିଲାନି, କିନ୍ତୁ ବନେଇବା। ଆଉ ଏପଟେ ଆମର ଦେଖନ୍ତୁ, ଏପଟେ ଆମେ ସରିଗଲାନି ରୋଷେଇ, ଆମେ ସରି ସରି ଆସିଲାନି। ଆଉ ଗାଁରୁ କିଏ ଆସିଲେ ବୋଲି କହୁଥିଲି, ଯେମିତି ସାରଙ୍କର ଭଉଣୀ ଆସୁଛନ୍ତି, ତ ସିଏ ତ ଆଗକୁ ଦେଖିବେ। ତ ସେପଟେ ରୋଷେଇ ଚାଲିବା ଭିତରେ ଏପଟେ ଡେକୋରେଟ୍ କରୁଥିଲେ ସୁଜାତା ଆଉ ଦିଅର ଆଉ ସନ୍ତୋଷିନୀ, ସନ୍ତୋଷିନୀର ଅପରେସନ୍ ହେଇଛି, ତ ସେଥିପାଇଁ ସେମାନେ ସବୁ ହେଲ୍ପ ତାଙ୍କୁ କରୁଛନ୍ତି। ତ ଆମ ଏମାନଙ୍କ ଡେକୋରେଟ୍ ସରିଲା, ମୁଁ ସେପଟେ ରୋଷେଇ ବି ସାରିସାରିଲିନି, ଏବେ ଯିବା ଆମେ, ରେଡ଼ି ହେଇଯିବା, କାହିଁକିନା ସମସ୍ତେ ଆସିଯିବେ, 7ଟା ବାଜିଲାନି, ଆମେ ଏତେ ଟାଇମ୍ ବର୍ଷା ହିଁ ଛାଡ଼ୁନାହିଁ, ବର୍ଷା ବାହାରେ ବହୁତ ଜୋର ହେଉଛି, ତା ଭିତରେ ଚାଲନ୍ତୁ ଆମେ ରେଡ଼ି ହେଇକି ଚାଲି ଆସିବା। କି କାମରେ ଆସିକି ପହଞ୍ଚିଗଲା। ତ ଆଉ ଆଗକୁ ଆହୁରି ମଜାଦାର ଭିଡ଼ିଓ ଅଛି, ଡ୍ୟାନ୍ସ ଅଛି, ସେଲିବ୍ରେସନ୍ ଅଛି, ତ ତା ପାଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ।